ବର୍ଷା ଆଣିଲା ବନ୍ୟା, ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବୁଡ଼ିଲା ମାଲକାନଗିରିର କାଲିମେଳା କାଙ୍ଗୁରୁକୁଣ୍ଡା ପୋଲ। ବୁଧବାର ସକାଳୁ ଜିଲ୍ଲାରେ ପୁଣି ବର୍ଷା ଲାଗି ରହିଛି, ଫଳରେ କାଙ୍ଗୁରୁକୁଣ୍ଡା ପୋଲ ଉପରେ 4 ଫୁଟ ଉଚ୍ଚତାର ପାଣି ଜମି ରହିଛି। ସୁରକ୍ଷା ଦୃଷ୍ଟିରୁ ପୋଲ ନିକଟରେ ପହରା ଦେଉଛି ପୋଲିସ। ଲଗାଣ ବର୍ଷାରେ କେନ୍ଦ୍ରାପଡ଼ାର ହାଲ ବେହାଲ। ଆଳି ବ୍ଲକର ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ଏପରିକି ଧୟା ଅଞ୍ଚଳର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ମାନପୁର ଓ ଗୋବିନ୍ଦପୁର ରାସ୍ତାରେ 4 ଫୁଟ ଉଚ୍ଚତାର ପାଣି, ଫଳରେ ଯାତାୟତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ସବୁ ଆମର ସବୁ ପଶିଗଲା, ଆମର ବାଇଗଣ ଭେଣ୍ଡି ଜହ୍ନି ସବୁ ନଷ୍ଟ ହୋଇଗଲା। ଚାଷ ଯାହା କରିଥିଲୁ ଧାନ ଫାନ ବୁଡ଼ିକି ପୁରା ସବୁ ନଷ୍ଟ ସବୁ ହୋଇଗଲା। ଆମେ ପୁରା ହତାଶ, ଆମେ ଲୁଣ ଆଣିକି ସୁଝିବୁ କେମିତି, ଏଇଭଳିଆ ଅବସ୍ଥା ଆମର। ନାଇଁ ବର୍ତ୍ତମାନ ତ ଆମର ଯେଉଁ ମହାନଦୀ ରିଭର ସିଷ୍ଟମର ୱାଟର ଫ୍ଲୋ ଲେଭେଲ ମୁଣ୍ଡଲି ପାଖରେ ଆମେ ଅବଜରଭେସନରେ ରଖୁଛୁ, ସେଇଟା ମାନେ ୱେଲ୍ ଅଣ୍ଡର କଣ୍ଟ୍ରୋଲ ଅଛି। ବଟ୍ ଯେହେତୁ ଅପଷ୍ଟ୍ରିମରେ ୱେଷ୍ଟର୍ଣ୍ଣ ଓଡ଼ିଶା ମହାନଦୀର କ୍ୟାଚମେଣ୍ଟ ଏରିଆରେ ରେନ୍ଫଲ୍ ହେଉଛି ଅର୍ ଆସନ୍ତା କାଲି ବି ହେବ, ତ ରିଭର ଲେଭେଲ ଅର୍ ଡିସଚାର୍ଜ ବି ବଢ଼ିବ, ତଥାପି ଆମେ ପେଟ୍ରୋଲିଂ ଅର୍ କନଷ୍ଟାଣ୍ଟ ଅବଜରଭେସନ ରଖୁଛୁ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା। ରାଜ୍ୟରେ କେବଳ ଜଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଅନ୍ୟ ନଦୀରେ ବନ୍ୟା ପରିସ୍ଥିତି ନଥିବା ସେ କହିଛନ୍ତି। ରାଜ୍ୟର 48 ନଦୀବନ୍ଧ ଦୁର୍ବଳ ରହିଛି, ଜଳସମ୍ପଦ ବିଭାଗ ଘଟଣା ଉପରେ ପୁରା ନଜର ରଖିଥିବା ସେ କହିଛନ୍ତି। ସେହିପରି ହୀରାକୁଦ ଜଳଭଣ୍ଡାରରେ 14 ଗେଟ୍ ଖୋଲା ରହିଛି, ଏବେ ପ୍ରତି ସେକେଣ୍ଡରେ 2.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ସେ ପ୍ରତିକ୍ରିୟା ରଖିଛନ୍ତି। ଆମର ଗଲାକାଲି କିଛି ବର୍ଷା ହୋଇଥିଲା ମୟୂରଭଞ୍ଜରେ, ବାଲେଶ୍ୱରରେ ଏବଂ ଆମର କେନ୍ଦ୍ରାପଡ଼ାରେ, ସେଥିପାଇଁ ଜଳକା ନଦୀରେ କିଛି ପାଣି ଆସୁଛି, ଯେଉଁଟାକି ଆମର ଟିକିଏ ପାଖାପାଖି ବିପଦ ସଙ୍କୁଳ ଅବସ୍ଥାରେ ଟିକିଏ ସେଇ ଗୋଟିକ ଅଛି। ଅନ୍ୟ ଓଡ଼ିଶାର ସବୁ ଗୁଡ଼ିକ ନଦୀ ବିପଦ ସଙ୍କେତରୁ ଯଥେଷ୍ଟ ତଳେ ଅଛି, ପ୍ରଭାବିତ ହେଉଛି ନଦୀ ଗୁଡ଼ିକ, ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଜଳକା ନଦୀ ମଧ୍ୟ ସେଟା ଗୋଟେ ଫ୍ଲାସ୍ ଫ୍ଲଡ୍ ହଠାତ୍ ଆସିଛି, ସେପଟେ କମିଯିବ, କିଛି ଅସୁବିଧା ନାହିଁ। ବନ୍ୟା ବିପାର ରାଜ୍ୟର ବିଭିନ୍ନ ସ୍ଥାନରେ ସଙ୍ଗୀନ ସ୍ଥିତି, କେଉଁଠି ଲୋକେ ଜଳବନ୍ଦୀରେ ଅଛନ୍ତି ତ କେଉଁଠି ପୋଲ ଉପରେ ବନ୍ୟା ପାଣି। ରିପୋର୍ଟ ଅର୍ଗସ ନ୍ୟୁଜ।